କ'ଣ ଅସୁବିଧା କ'ଣ ହେଉଛି? ପାଞ୍ଚ ଛଅ ମାସ ହେଲା ମୁଁ ବେପାର ବଜେ କରି ଖାଇନି। ଆଜ୍ଞା କାନ୍ଦନ୍ତୁନି କାନ୍ଦନ୍ତୁନି, କୁହନ୍ତୁ। ବେପାର ନେଇ ଯାଇଥିନି ଗାଁରେ ଲଗାଇବନି ମୁଣ୍ଡ ଚକ ହେଇଗଲା। ତାପରେ ସବୁ ପଡ଼ିଗନି, ପଡ଼ିଗଲା ପରେ ସେ ଗାଁରେ ଲୋକ ସବୁ ମୋତେ ଆମ ଘରେ କବର କଲେ ଗଲେ ସବୁ। ମୁଁ ଯାଇକି ନେଇକି ଗଲେ କେଉଁଠୁ ରାଜନଗର, ରାଜନଗର ଗଲା ମୁଁ ପାରିବି ନା, ଆଉ ନେଇଚାଲ କଟକ। ସେଠୁ ଯାହା ପଇସା ପତ୍ର ଯୋଗାଡ଼ କରି ଦୁଇ ଜଣ ସବୁ ଭଲ ମନ୍ଦ ସବୁ ଯାଇ ଯେତିକି ଦେବା କଥା ଦେଲେ ମୁଁ ଯାଇକି ଔଷଧ ଇଞ୍ଜେକ୍ସନ୍ କିଣିକି ଆଇନି। ମୋର ଆଜ୍ଞା ଚାରି ଝିଅ ମୋ ନାହିଁ, ହଁ ବିବାହ କରିଦେବି। ଆଉ ଏବେ ଏଇ କଷ୍ଟ ହେଉଛି, ଉଠି ବସିପାରୁନି, କେଉଁଠି ଯାଇପାରୁନି, କେଉଁଠି ଆଣିପାରୁନି, କିଏଟା ଖାଇପାରୁନି। ପଇସା ପତ୍ର ଗୋଟିଏ ନାହିଁ, ନା କେହି ଦେଉନାହାନ୍ତି, ନା ଗାଡ଼ି ମାଗି ନାହିଁ। ଆପଣ ସମସ୍ତେ ଆପଣଙ୍କ ସ୍ଥାନୀୟ ପ୍ରଶାସନ ଜଣାଇଥିଲେ? ହଁ ସେ ଦେଖିକି ଯାଇଥିଲେ କାହିଁକି ନା। ରାସନ ଚାଉଳ ମିଳୁଛି ଆପଣଙ୍କୁ? ରାସନ ଚାଉଳ ଦୁଇ ଜଣ ଘରେ ମିଳୁଛି। ଆଉ ଗୋଟେ ଯୋଉ ପଇସା ମିଳେ ଆମର ଅସୁବିଧା କ'ଣ? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମୋତେ ଟିକେ ହେଲ୍ପ କରିବେ, କଲେ ମୁଁ ଟିକେ ଉପକୃତ ହେବି ବୋଲି ଭାବୁଛି ସରକାରଙ୍କ ମାଧ୍ୟମରେ। ହଁ ସରକାରଙ୍କୁ ସାହାଯ୍ୟ ଟିକେ ମାଗୁଛି, ଔଷଧ ଟିକେ ଖାଇବା ପାଇଁ ଗୋଟେ ପଇସା ବି ପାଉନି। ମୋର ତ ବଡ଼ ପୁଅ ନାହିଁ, ମୋତେ ଦେବ କିଏ? ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ପିଲାମାନେ ଆସିକିରି ଆପଣଙ୍କୁ ହେଲ୍ପ କଲେ, କ'ଣ କରିବେ କ'ଣ କହିବେ? ମୁଁ ବହୁତ ଖୁସି ଆନନ୍ଦ ହେଉଛି, ଯାହା ହଉ ଆଉ ସେ 15 ଦିନ ଏଥିରେ ଖାଇମି ପିଇମି, କେଉଁଠି ଯାଇପାରିବି ନା। ଏଇ ଯେତିକି କରିଛନ୍ତି ମୋର ବହୁ ମାନେ ଶାନ୍ତି। ଅନୁରୋଧ କରୁଛି ଯଦି ଆଉ କିଏ ଦେଖିବେ ମୋତେ ଟିକେ ସାହାଯ୍ୟ କରିବେ ପୁନଃ ଭାବରେ, ନହେଲେ ମୁଁ ମରିଯିବି, ଆଉ ମୋର ଆଉ ଉପାୟ ନାହିଁ। ମେଡ଼ିସିନ୍ ଖାଇବା ପାଇଁ ଗୋଟେ ପଇସା ନାହିଁ, ମୁଁ ଏଇ 8 ଦିନ ହେଲା ଟଙ୍କା 7,200 ପାଉନାହିଁ ଗୋଟେ ଗୋଟେ। ଆମେ ତ ସତ କଥା କହୁଛ, ମିଛ କ'ଣ କହୁଛ? ଠିକ୍ ଅଛି।